କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ଅନୁଷ୍ଠିତ ହେଲା ସ୍ୱଚ୍ଛ ତୀର୍ଥ କ୍ଷେତ୍ର କାର୍ଯ୍ୟକ୍ରମ। ଅଯୋଧ୍ୟାରେ ଶ୍ରୀ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଦେଶର ସମସ୍ତ ତୀର୍ଥକ୍ଷେତ୍ର ଓ ଦେବପୀଠମାନଙ୍କୁ ପରିଷ୍କାର ପରିଚ୍ଛନ୍ନ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସାରା ଦେଶରେ ସ୍ୱଚ୍ଛ ତୀର୍ଥକ୍ଷେତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ବାଲେଶ୍ୱର ମଧ୍ୟ ଅନୁରୂପ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ବାଲେଶ୍ୱର ଲୋକସଭା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ନେତୃତ୍ୱରେ ବାଲେଶ୍ୱର ଅଗ୍ରଣୀ ସାମାଜିକ ସଂଗଠନ ମୁଁ ତୁମର ସାଥୀ ସହଯୋଗରେ ଜିଲ୍ଲାର ପ୍ରମୁଖ ଦେବପୀଠ କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ସ୍ୱଚ୍ଛ ତୀର୍ଥକ୍ଷେତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରେମୁଣାର ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ପୂର୍ବତନ ବ୍ଲକ ଚେୟାରମ୍ୟାନ ସୁଶାନ୍ତ ପଟ୍ଟନାୟକ, ଗିରିଧାରୀ ଦାସ, ଯୁବନେତା ବିଜୟ ସେଠୀ, କ୍ରିଷ୍ଣା ସାହା, ଉମାକାନ୍ତ ପଣ୍ଡାଙ୍କ ସହିତ ମୁଁ ତୁମର ସାଥିର ସମସ୍ତ କାର୍ଯ୍ୟକର୍ତ୍ତା ଅଂଶଗ୍ରହଣ କରି ମନ୍ଦିରର ଭିତର ଏବଂ ବାହାର ଉଭୟ ପାର୍ଶ୍ୱରେ ସଫେଇ କରିଥିଲେ। ଆମେ କେତେ ଦିନ ଧରି କାମ କରୁଛୁ, ଏବେ ଆହୁରି କିଛି ଦିନ ଚାଲିବ। ଆଉ ମାନ୍ୟବର ମୋଦିଜୀ ବି ଆହ୍ୱାନ କରିଛନ୍ତି, ଆମର ମଝିରେ ମଝିରେ ବି ଏ କାମ କରାଯାଏ। ଏ ପ୍ରତିଦିନ ଗୋଟେ ଗୋଟେ ମନ୍ଦିର, ଗୋଟେ ଦୁଇଟା ମନ୍ଦିର ସବୁଆଡ଼େ କାର୍ଯ୍ୟକର୍ତ୍ତାମାନେ କରୁଛନ୍ତି ମନ୍ଦିର ସଫେଇ ଅଭିଯାନ। ଶ୍ରୀରାମ ମନ୍ଦିରର ଭିତ୍ତିପ୍ରସ୍ତର ଏଇ ଉଦ୍ଘାଟନ ଏବଂ ଶ୍ରୀ ରାମଲାଲାଙ୍କ ବିଗ୍ରହରେ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ସମସ୍ତ ମନ୍ଦିରରେ ଏମିତି ଜପ ଯଜ୍ଞ ସଫେଇ ଏସବୁ କାର୍ଯ୍ୟକ୍ରମ କରିକି ଦେଶରେ ପୁରା ବାତାବରଣ ନିର୍ମାଣ କରାହେଉଛି। ଆମର ଧର୍ମପୀଠ, ଆମର ସଂସ୍କୃତି ପୀଠ, ଏସବୁ ଆମ ରାଷ୍ଟ୍ରର ମନ୍ଦିର ଆମେ ସେହି ସ୍ଥାନରେ କରୁଛୁ। କ୍ଷୀରଚୋରା ଗୋପୀନାଥ ଏକ ବିଶ୍ୱ ପ୍ରସିଦ୍ଧ ତୀର୍ଥକ୍ଷେତ୍ର, ଏଠି ଆମ କାର୍ଯ୍ୟକର୍ତ୍ତାମାନେ ସବୁ ଉପସ୍ଥିତ ହୋଇକି ମନ୍ଦିରରେ ସଫେଇ କାର୍ଯ୍ୟକ୍ରମ କରୁଛନ୍ତି। ଦେବପୀଠକୁ ସ୍ୱଚ୍ଛ ରଖିବା ପାଇଁ ଇଏ ଏକ ଗଣତି ହେଇନି, ସବୁଆଡ଼େ କୁହାଯାଇଛି, କାର୍ଯ୍ୟକର୍ତ୍ତାମାନେ କରୁଛନ୍ତି ସ୍ଥାନରେ। ଆମେ ବି ପ୍ରତିଦିନ ଗୋଟେ ଗୋଟେ ମନ୍ଦିର କରୁଛୁ, ସମାପ୍ତ ନହେଇପାରିବ, ଗୋଟେ ରେଗୁଲାର ପ୍ରକ୍ରିୟା ଚାଲିବ। ସେ ଉଦ୍ଦେଶ୍ୟରେ ଗୋଟେ ଦେଶବ୍ୟାପୀ ଜାଗରଣ ହେଉଛି, ଧର୍ମପୀଠକୁ ସୁରକ୍ଷିତ ରଖିବା, ସ୍ୱଚ୍ଛ ରଖିବା, ଇଏ ଆମର ଦାୟିତ୍ୱ। ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, କଣ୍ଟିନ୍ୟୁ ଚାଲିବ। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଡାକରାରେ ଯେ ଆମ ହିନ୍ଦୁ ସଂସ୍କୃତି ପରମ୍ପରାର ଯେଉଁ ପ୍ରତୀକ ମନ୍ଦିର ଧର୍ମସ୍ଥଳ ଗୁଡ଼ିକୁ ସଫା ସୁତୁରା ରଖିବା, ସ୍ୱଚ୍ଛ ରଖିବା, ଏଇଥିପାଇଁ ଆଜି କ୍ଷୀରଚୋରା ଗୋପୀନାଥ ପୀଠ, ଯିଏକି ଆମ ରେମୁଣର ଆତ୍ମା, ତାହାକୁ ସଫା କରିବା ପାଇଁ ସମସ୍ତେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ଏବଂ ତା ସହିତ ଆମର କିଛି ଭଲ୍ୟୁଣ୍ଟରି ଅର୍ଗାନାଇଜେସନ୍ ମୁଁ ତୁମର ସାଥିର ପିଲାମାନେ ଜୁଟିଥିଲେ, ଆମର ଲୋକପ୍ରିୟ ସାଂସଦ ତଥା ଆମେ ସମସ୍ତେ ମିଶି ଏହାକୁ ସଫା କରିବାକୁ ଲାଗିଛୁ ଏବଂ ଏଇଟା ଗୋଟେ କଣ୍ଟିନ୍ୟୁସ୍ ପ୍ରୋସେସ୍ ଚାଲିବ, ପିରିୟଡ଼ିକାଲି ଏସବୁ କାର୍ଯ୍ୟକ୍ରମ କରାଯିବ। ଉଦ୍ଦେଶ୍ୟ ହେଉଛି, ଆପଣମାନେ ସମସ୍ତେ ଜାଣିଥିବେ ଯେ ବିଗତ 550 ବର୍ଷର ଅପେକ୍ଷାର ଅନ୍ତ ଘଟିଛି। ଆଗାମୀ 22 ତାରିଖ ଯେ ରାମଲାଲଙ୍କର ପ୍ରତିଷ୍ଠା, ରାମଲାଲ ପ୍ରାଣ ପ୍ରତିଷ୍ଠା 22 ତାରିଖ ଦିନ ଅଯୋଧ୍ୟାରେ ହେଉଛି, ତା ପୂର୍ବରୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତଙ୍କୁ ଅନୁରୋଧ କରିଥିଲେ ଯେ ପ୍ରତ୍ୟେକ ମନ୍ଦିରକୁ ସଫା କରିବା ପାଇଁ। ଆଜି ମାନ୍ୟବର ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଉପସ୍ଥିତିରେ ଏଠି ବହୁ ସ୍ୱଚ୍ଛାସେବୀ ଅନୁଷ୍ଠାନ ଏବଂ ମୁଁ ତୁମର ସାଥୀ ଏମିତି ବହୁତ ଲୋକ ଆଜିକି କ୍ଷୀରଚୋରା ମନ୍ଦିରଙ୍କର ମନ୍ଦିର ସଫା କରିବା ପାଇଁ ଏଠି ଆଜି ଡେଟ୍ ଫିକ୍ସ ହୋଇଥିଲା। ସେଥିପାଇଁ ମନ୍ଦିର ପ୍ରାଙ୍ଗଣ ଆଜି ଆମେ ସଫା କରୁଛୁ। ଏଇଭଳିଆ ଏ ଅଞ୍ଚଳର ଯେତେ ମନ୍ଦିର ମଠ ଅଛି ତାକୁ ଆମେ ସଫା କରୁଛୁ 22 ତାରିଖ ପୂର୍ବରୁ।